ସାଧାରଣତଃ ଆମେ ଦୁଇ ପ୍ରକାର ଭୁଲ କରିଥାଉ। କିମ୍ବା ଅଳ୍ପ କଥାରେ ରାଗିଯାଇ ଝଗଡ଼ା କରିଦେଉ, ନହେଲେ ସହନଶୀଳତା ନାମରେ ସବୁ ଅନ୍ୟାୟକୁ ଚୁପଚାପ ସହିଯାଉ। କିନ୍ତୁ ଠାକୁର କହୁଛନ୍ତି, ଅନ୍ୟର ଖରାପ ବ୍ୟବହାରକୁ ନିଜ ଅହଙ୍କାରରେ ଧରି ତୁରନ୍ତ ପ୍ରତିକ୍ରିୟା କର ନାହିଁ। ଯେତେ ପାର ସହନ କର, କାରଣ ସହନଶୀଳତା ମଣିଷକୁ ଶାନ୍ତ, ଗଭୀର ଓ ଶକ୍ତିଶାଳୀ କରେ। କିନ୍ତୁ ସେଥିସହିତ ସେ ଏକ ଗଭୀର ସତର୍କବାଣୀ ମଧ୍ୟ ଦେଇଛନ୍ତି ଯେ କୁଶ୍ଚିତକୁ ପ୍ରଶ୍ରୟ ଦିଅ ନାହିଁ। ଅର୍ଥାତ୍ ଯଦି ଅନ୍ୟାୟ, ଅସତ୍ୟ, ଅସଭ୍ୟତା କିମ୍ବା ଖରାପ ଆଚରଣକୁ ଆମେ ଚୁପ୍ ରହି ସମର୍ଥନ କରିଦେଉ, ତେବେ ସେହି ଖରାପ ଜିନିଷ ଆହୁରି ବଢ଼ିଯାଏ। ଏଠାରେ ଶ୍ରୀ ଶ୍ରୀ ଠାକୁର ସହନଶୀଳତା ଓ ଦୁର୍ବଳତା ମଧ୍ୟରେ ପାର୍ଥକ୍ୟ ବୁଝାଇଛନ୍ତି। ସହନଶୀଳତା ହେଉଛି ସେହି ଶକ୍ତି, କିନ୍ତୁ ଅନ୍ୟାୟକୁ ଭୟରେ ସହିଯିବା ହେଉଛି ଆମର ଦୁର୍ବଳତା। ଯେତେବେଳେ ଆମେ ଭୁଲକୁ ଭୁଲ ବୋଲି କହୁନାହୁଁ, ସେତେବେଳେ ଆମର ନୀରବତା ମଧ୍ୟ ଅନ୍ୟାୟର ସାଥୀ ହୋଇଯାଏ। ତେଣୁ ଠାକୁର କହୁଛନ୍ତି, ବିରୋଧ ସୃଷ୍ଟି ନ କରି, ରାଗ କିମ୍ବା ଘୃଣା ନ କରି, ଶାନ୍ତ ଭାବରେ ବିବେକର ସହିତ ଖରାପ ଜିନିଷର ବିରୋଧ କରିବା ଉଚିତ।